ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ, ଆପଣଙ୍କୁ ଫେରିକା ସ୍ୱାଗତ କରୁଛି ଆମ ଚ୍ୟାନେଲ୍କେ। ଆଜି ହେଉଛି ମାଗପୁନି ତବଲା ନା ମାଗପୁନି ଯାତ୍ରା ଆସି ମୁଇଁ ମାଗପୁନି ଯାତ୍ରା ଦେଖି ଯିମି, ତ ଯିମା ଦେଖ୍ମା କେନ୍ତା ଯାତ୍ରା ଆସି। ଡୁଙ୍ଗୁରି ବି ଚଲ୍ମା, ଡୁଙ୍ଗୁରି ଉପରେ ପୂଜା ହେସି, ସେନେ ସିଦ୍ଧେଶ୍ୱର ବାବାଙ୍କ ପୂଜା ହେସି, ଆଉ ସେ ଉପରେ ବୀରସୁନ୍ଦର ସାଏଙ୍କ ଗୋଟେ ଗୁମ୍ଫା ବି ଅଛେ, ସେଟା ବି ଦେଖ୍ମା। ତ ଚାଲୁନ୍ ଯିମା। ତ ଦେଖୁନ୍, ମୁଁ ଇଟା ପହଞ୍ଚି ଗଲିନ ପାହାଡ଼ ତଲ୍କେ। ଆମକୁ ପାହାଡ଼ ଚଢ଼ିକି ଉପରକୁ ଯିବାକୁ ପଡ଼୍ବା ମହାପ୍ରଭୁ ଦର୍ଶନ ଲାଗି, ଆଉ ଗୁମ୍ଫା ଦେଖ୍ବା ଲାଗି ବି ଉପରକୁ ଯିବାକୁ ପଡ଼୍ବା। ତ ଚାଲୁ ଯିମା। ତ ଫାଇନାଲି ମୁଇଁ ପାହାଡ଼ ଉପରକେ ଚଢ଼ି ଆସିଲି, ମାନେ ପାହାଡ଼ର ପୁରା ଉପରକେ ଟିପିକି, କାହିଁକିନା ସିଦ୍ଧେଶ୍ୱର ବାବାଙ୍କର ପୂଜା ଚାଲିଛି। ଦେଖୁନ୍, ତାଙ୍କର ମନ୍ଦିର ଅଛି, ମୂର୍ତ୍ତି ବି ଅଛି, ଦେଖୁନ୍ ପୂଜା କେନା ଚାଲିଛି। ତ ଦେଖୁନ୍, ଇଟା ହଉଛେ ସେ ଗୁମ୍ଫା ଯେନ୍କି ବି ସୁଦ୍ର ସାହେ ଇଂରେଜମାନଙ୍କନୁ ଲୁକବାର୍ ଲାଗି, ମାନେ ବଚ୍ବାର୍ ଲାଗି ଆସିକି ଲୁକୁଥିଲେ, ଯେକି ସୁରେନ୍ଦ୍ର ସାହେଙ୍କ ଗୁମ୍ଫା ବୋଲି ଇତିହାସରେ ବି ଅଛେ।
মাগ মাগ সমলপুর হসপিটাল, সমলপুর হসপিটাল তো গিয়ে যাবে ডাইরেক্ট পথ দেখি বাবুছি আচ্ছা তো ফ্রেন্ডস, আজিৰ ভিডিওটো এতিকি হৈছিলা মোৰ ব্লগটো মই বিচাৰোঁ যে এতিকি তো মোৰ ভিডিওটো যদি আপোনাক ভাল লাগি থাকিব তো লাইক কৰি বতাবি, তো ভাল লাগি থাকিব তো কমেণ্ট কৰিবি আৰু ছাবস্ক্রাইব কৰিবি। ৰহুছা, ফেৰ দেখা হ'ব নেক্সট ব্লগৰে। জোহাৰ।